ଲୋକମାନଙ୍କ ପାଖରେ ନା ଅଛି ଆଧାର କାର୍ଡ଼ ନା ଅଛି ରାସନ କାର୍ଡ଼। ଏମିତି କିଛି ଲୋକଙ୍କୁ ମୁଁ ଦେଖିଛି ଏବଂ ସେମାନଙ୍କ ପାଖରେ ରହିବା ପାଇଁ ନିଜସ୍ୱ ଘର ମଧ୍ୟ ନାହିଁ। ସେମାନେ କେଉଁଠି ପାଲ ଟାଣିକି କିମ୍ବା କୌଣସି ତାଳପତ୍ର ଦ୍ୱାରା ସେମାନେ ରୁହନ୍ତି ଏବଂ ସେମାନେ ଯାଯାବର ଜୀବନଯାପନ କରନ୍ତି। ଦେଶ ସ୍ୱାଧୀନ ହେବା ପରେ ମଧ୍ୟ ଏଭଳି ଅବସ୍ଥା ଦେଶର ସ୍ଥିତି ଅଛି। ଏଥିରୁ ଆମେ ଜାଣିପାରୁଥିବା କୌଣସି ରାଜନେତା ଭଲ ନୁହଁ କିମ୍ବା କୌଣସି ଦଳ ବି ଭଲ ନୁହଁ। ବାସ୍ ମୋ ହିସାବରେ ଆଜି ପର୍ଯ୍ୟନ୍ତ ଥିବା କୌଣସି ଦଳ ଠିକ୍ ନୁହଁ କିମ୍ବା ଆଜି ପର୍ଯ୍ୟନ୍ତ ଥିବା କୌଣସି ରାଜନେତା ମଧ୍ୟ ଠିକ୍ ନାହିଁ କିମ୍ବା ଆଜି ପର୍ଯ୍ୟନ୍ତ ଥିବା ଆମ ପ୍ରଶାସନିକ ସେବା ମଧ୍ୟ ସେତେ ସୁଦୃଢ଼ ନାହିଁ। କେଉଁ ଦିନ ଯୋଗାଇ ଦିଆଯିବ ତ ମୁଁ ଜାଣିନି, ଏବେ ମିଳିବ ମଧ୍ୟ ମୁଁ ଜାଣିନି। ବାସ୍ ଛୋଟିଆ ପ୍ରଶ୍ନ ସରକାରଙ୍କୁ, ପୂର୍ବତନ ସରକାର ବର୍ତ୍ତମାନ ସରକାର ହେଉ ଏବଂ ପ୍ରତ୍ୟେକ ରାଜନେତାମାନଙ୍କୁ ମୋର ପ୍ରଶ୍ନ, ତୁମେ ଯେତେବେଳେ ରାଜନୀତିକୁ ଯାଅ କେବଳ ଯିଏ ଭୋଟ୍ ଦିଏ ତାଙ୍କ ପାଇଁ ସମସ୍ତ ସୁବିଧା ଥାଏ ନା ଏମିତି କିଛି ଅଛନ୍ତି ଯେଉଁମାନେ ଭୋଟ୍ ଦିଅନ୍ତିନି ସେମାନଙ୍କ ପାଇଁ ବି କିଛି ସୁବିଧା ଥାଏ? ରାଜନେତାମାନେ ସେମାନଙ୍କୁ ସାହାଯ୍ୟ ନ କରିବାର ମୁଖ୍ୟ କାରଣ ହେଉଛି ସେମାନେ ଭୋଟ୍ ଦିଅନ୍ତିନି। ସେଥିପାଇଁ ତାଙ୍କୁ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପାନୀୟ ଜଳ ବ୍ୟବସ୍ଥା, ଗୃହ ନିର୍ମାଣ ବ୍ୟବସ୍ଥା, ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଏ ସମସ୍ତଙ୍କରୁ ସେମାନଙ୍କୁ ବାଦ୍ ଦିଆଯାଇଛି।